2019 2024ର ରେଢ଼ାଖୋଲ ବିଧାନସଭାରୁ ଭାରତୀୟ ଜନତା ପାର୍ଟି ତରଫରୁ ବିଧାନସଭା ଲଢ଼ିଥିଲି। ମୋ ନାଁ ଦେବେନ୍ଦ୍ର ମହାପାତ୍ର। କେନ୍ ସମସ୍ୟା ନେଇକି ଆସିଥିଲେ, ଜିଲ୍ଲାପାଳ ସହିତ କାଣା ଆଲୋଚନା କଲେ? ସମସ୍ୟା ତ ସବୁଦିନ ପ୍ରାୟ ମୁଇଁ ଆସୁଛି, କିଛି ନା କିଛି ସମସ୍ୟା ନେଇକରି ଜିଲ୍ଲାପାଳଙ୍କୁ ଅବଗତ କରୁଛେ। ଆଜି ଆସିଥିଲି, ଆମର ପଡ଼ିଆବହାଲ ହସ୍ପିଟାଲରେ ଡକ୍ଟର ପ୍ରାୟ 2 ମାସ ହେଲାନ ନାଇଁନ, ଉଚ୍ଚ ଶିକ୍ଷା ଲାଗି ସେ ଯାଇଛନ୍। ତ ଯେହେତୁ ସେଟା ଏନ୍ଏଚ୍ ସାଇଡ୍ରେ ହସ୍ପିଟାଲଟା ଅଛି, ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହଉଛି ଆଉ ପେସେଣ୍ଟ ଆସିଲେ କି ଡକ୍ଟର ଅଭାବ ନାଇଁ ନ, ଡକ୍ଟର ସମ୍ବଲପୁର ଆସିବାକେ ପଡୁଛେ। ସେଥିଲାଗି ବହୁତ ଅସୁବିଧା ସମ୍ମୁଖୀନ ଲୋକମାନଙ୍କୁ ହେବାକେ ପଡୁଛେ। ତାର ସାଙ୍ଗେ ସାଙ୍ଗେ ସେ ହସ୍ପିଟାଲଟା ପ୍ରାୟ 10ଟା 11ଟା ପଞ୍ଚାୟତ ତାର ଉପରେ ଡିପେଣ୍ଡ କରୁଛେ। ତ ସେନ ଡାକ୍ତର ନିହାତି ଜରୁରୀ। ତ ସେଟା ଆମର ପ୍ରିୟ ସାଂସଦ, ଆମ କେନ୍ଦ୍ର ସରକାର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମେ ଏ ବିଷୟରେ ଅବଗତ କରାଇଥିଲୁ। ସେ ବି ଜିଲ୍ଲାପାଳଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲେ, ସେନ କେନ୍ତେ କରି ଡାକ୍ତରଟେ ନିଯୁକ୍ତି ହବା ବୋଲିକିରି। ଆଜି ଏଥିଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟବା ଲାଗି ଆସିଥିଲୁ। ଆମର ଦାବି ହେଲା ଯେ ଆମ ଯେତେ ଶୀଘ୍ର ସେନ ଡାକ୍ତରଟେ ଆପଏଣ୍ଟମେଣ୍ଟ କରବାର ଲାଗି। ସେ ବି ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ଯଥାଶୀଘ୍ର ସେନ।